भांगी जाइए कांथ गड़ी पड़ी कांथ गड़ी पड़ा मो सरपंच को भी कही जो मैंने नेता अच्छा भी जनई जनलापर्त भी मत खंडे पाल दे ଉପରେ ଚାଳ ଖଣ୍ଡିଏ ନାହିଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ବି ନାହିଁ। ଓଳିଏ ଖାଇଲେ ଦୁଇ ଓଳି ଉପାସ। ବନ୍ୟାରେ ଉଜୁଡ଼ିଗଲା ସବୁ ଆଶା ଆଉ ଭରସା। ପ୍ରଭାବିତ ହେଲେ ହଜାର ହଜାର ପରିବାର। ବନ୍ୟା ଛାଡ଼ିଯାଇଛି ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବା ପାଇଁ ଲାଗିଛି, ଆଉ ଏଥିପ୍ରତି ପ୍ରଶାସନର କୌଣସି ନିଗା ନାହିଁ। ଆଜି ବି ବେସାହାରା ପାଲଟିଛନ୍ତି ଯାଜପୁର ଜିଲ୍ଲାବାସୀ। ଚଳିତ ବର୍ଷ ବନ୍ୟା ଦେଇଛି ଦୁଃଖ ଆଉ ଦୁର୍ଦ୍ଦଶା। ଆମେ କହୁଛୁ ରାଜ୍ୟର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଯାଜପୁର ଜିଲ୍ଲା କଥା, ଯାହାକି ବଡ଼ଚଣା ବ୍ଲକ ମଧ୍ୟ ସିଧା ବନ୍ୟାରେ ପ୍ରଭାବିତ ହୋଇଛି। ଏହି ଦୃଶ୍ୟ ହେଉଛି ମଝିପଡ଼ା ଗ୍ରାମ ପଞ୍ଚାୟତର, ଯାହାକି ବନ୍ୟା ପାଣି ଛାଡ଼ିବା ଆଜକୁ ଏକ ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ପ୍ରଭାବିତ ଲୋକଙ୍କୁ ମିଳିନି କୌଣସି ସରକାରୀ ସହାୟତା। ସାଧାରଣ ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଏବେ ବି ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ଅନେକ ପରିବାର, ଯାହାକି ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅଟେ। କିଏ ଛାତ ଉପରେ ତ କିଏ ଖୋଲା ଆକାଶ ତଳେ ବାସହରା ହୋଇ ଜୀବନ ଅତିବାହିତ କରୁଛନ୍ତି ଅନେକ ପରିବାର। ବଡ଼ଚଣା ବ୍ଲକ ଅଞ୍ଚଳର ଅନେକ ଗ୍ରାମ ପଞ୍ଚାୟତ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ ଚାଷୀମାନଙ୍କ ଫସଲ ଉଜୁଡ଼ି ଯାଇଛି, ଅନେକ ପରିବାରର ମଧ୍ୟ କୂଳ ବେଉସା ଭାସି ଯାଇଛି। ଅନେକ ମାଟିଘର ବନ୍ୟା ପାଣିରେ ଧୋଇ ହୋଇଯାଇଥିବା ବେଳେ କିଛି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଏଭଳି ସ୍ଥିତିରେ ବନ୍ୟା ପ୍ରଭାବିତ ପରିବାରଙ୍କ ପାଖରେ ପହଞ୍ଚିଲା ନାହିଁ ସ୍ଥାନୀୟ ପ୍ରଶାସନ। ଏବେ ଯେଉଁ ନଈ ପାଣି ହେଇଥିଲା, ମୋ ଘରେ ବି ଅଣ୍ଟା ଭଳିଆ ପାଣି ହେଇଥିଲା। ମୋ ପାଖରେ ଯେଉଁ ଲୋକମାନେ ସବୁ ରହୁଛନ୍ତି, ସବୁ ଭାଇମାନେ, ତାଙ୍କ ଘରେ କାହା ଘରେ ବେକେ, କାହା ଘରେ ପୁରୁଷେ, ସେମାନେ ସବୁ ଛାତ ଉପରେ ତାଙ୍କର ଟେଣ୍ଟ ମାରିକି ରହିଥିଲେ। ଆ ଭିତରେ କେହି ଆସିବାର ନାହିଁ, କେହି ପଚାରିବାର ନାହିଁ ତାଙ୍କୁ କ'ଣ ଭଲ ମନ୍ଦ। ପାଲ ଫାଲ ବି ଭଲ ମନ୍ଦ ଯାଏ, ଗରିବ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କୁ କମସେ କମ୍ ମିଳିବା କଥା। ସରକାର ତରଫରୁ ଆପଣ ଟିକେ ଯଦି ଅଭିଯୋଗ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ, ଗରିବ ଲୋକମାନେ ତାଙ୍କୁ ଟିକେ ସହାୟତା ମିଳିଲେ ଭଲ ହେବ। ଏହିଭଳି ବିପଦ ସମୟରେ ମଝିପଡ଼ା ପଞ୍ଚାୟତର ସରପଞ୍ଚ ହୀନ ରାଜନୀତିକୁ ନିନ୍ଦା କରିଛନ୍ତି ପଞ୍ଚାୟତବାସୀ, କାରଣ ପ୍ରକୃତ ହିତାଧିକାରୀକୁ ପାଲ ନ ଦେଇ ଦଳୀୟ ହିସାବରେ ପାଲ ଦେବା ବଡ଼ ପଶ୍ଚାତ୍ତାପର ବିଷୟ। ଏଭଳି ଅଭିଯୋଗ ପରେ ଆମେ ସ୍ଥାନୀୟ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନଥିଲା। ଆଜ୍ଞା, ଗୋଖାଦେବ ଆଜି କି ତିନି ଚାରି ଦିନ ହେବ ଗୋଖାଦେବ ରିସିଭ୍ କରିସାରିଲେଣି ସରପଞ୍ଚ ପଞ୍ଚାୟତକୁ। ଆମେ ଖବର ପାଇ ଦେଖିଲୁ ଯେ ଆଜି କି ତିନି ଚାରି ଦିନ ହେବ ଆମ ଗାଁରେ ଗୋଖାଦେବ ପହଞ୍ଚୁ ନାହିଁ। ବାଧ୍ୟ ହୋଇ ଭେଟନାରୀକୁ ଫୋନ୍ କଲୁ, ଭେଟନାରୀ ଆମକୁ କହିଲେ ଯେ ହଁ, ତୁମ ଗୋଖାଦେବ ତିନି ଚାରି ଦିନ ହେବ ଯାଇସାରିଛି ଏବଂ ସରପଞ୍ଚ ରିସିଭ୍ କରିସାରିଛନ୍ତି 144 ବସ୍ତା ଟୋଟାଲ ପଞ୍ଚାୟତକୁ। ୱାର୍ଡ଼ ବାଇଜ୍ ତୁମର ବାଣ୍ଟ ହେବ। ଆମେ କହିଲୁ ୱାର୍ଡ଼ ବାଇଜ୍ ବାଣ୍ଟ ହେଉଛି ନା ମାନେ ଗୋ ମୁଣ୍ଡ ହିସାବରେ ବାଣ୍ଟ ହେଉଛି ନା ୱାର୍ଡ଼ ବାଇଜ୍ ବାଣ୍ଟ ହେଉଛି? ୱାର୍ଡ଼ ବାଇଜ୍ ବାଣ୍ଟ ହେଲେ ଆଜ୍ଞା 8 ବସ୍ତାରୁ ହେବ ବାଣ୍ଟ ପଡ଼ୁଛି ୱାର୍ଡ଼ ବାଇଜ୍। ଆମ ୱାର୍ଡ଼ ମେମ୍ବରକୁ ଆମେ ସାଙ୍ଗେ ସାଙ୍ଗେ ପଚାରିଲୁ ଆମର ୱାର୍ଡ଼କୁ ଆଜି ପର୍ଯ୍ୟନ୍ତ ଦାନା ଆସିନି କ'ଣ ପାଇଁ? ତା କିଛି ସମୟ ପରେ ହଠାତ୍ କିନା ତାଙ୍କର ବିଜେଡ଼ି କର୍ମୀ ଆଣି ଗୋଟେ ଅଟୋରେ ଦାନା ପହଞ୍ଚିଲେ। ପହଞ୍ଚିଲା ପରେ ଆମ ୱାର୍ଡ଼ରେ ମାତ୍ର 7 ପିସ୍ ଅର୍ଡ଼ର କଲେ ଏବଂ 10 ନମ୍ବର ୱାର୍ଡ଼କୁ ଦାନା ନେଇଗଲେ। ଆମେ ଯେତେବେଳେ କହି ବସିଲୁ ଆମ ୱାର୍ଡ଼ରେ ତ 8 ପିସ୍କୁ ଏଭବ୍ ଦାନା, 7 ପିସ୍ କ'ଣ ପାଇଁ ରଖିଛୁ? ଆମ ୱାର୍ଡ଼ ମେମ୍ବର କହିଲେ ମୁଁ ଏ ବିଷୟରେ ଟୋଟାଲ ଜାଣିନି କି ମୁଁ ରିସିଭ୍ ବି ମଧ୍ୟ କରିନି କି ମୋତେ ସରପଞ୍ଚ ମୋତେ ଡାକିନାହାନ୍ତି କି କହିନାହାନ୍ତି। ଆମେ କହିଲୁ ତାହେଲେ ପଚାର ନା, ମୁଁ ଯାଉଛି ପଚାରିକି ଆସୁଛି। ଏବଂ ପଚାରିବାକୁ ଗଲେ ପଚାରିଲେ ସରପଞ୍ଚକୁ କ'ଣ ଦାନା ଆସିଛି କେତେ ଆସିଛି ନା ମୁଁ ଜାଣିନି ଦାନା କେତେ ଆସିଛି। ତୁମ ୱାର୍ଡ଼କୁ ଯାଇଛି, ତୁମେ ତ ଉପରେ ଅଛ, ହେଲା ଯେତିକି ଦେଇଛି ସେଇଥିରେ ସନ୍ତୁଷ୍ଟ ହେବ, ନହେଲେ ନାହିଁ ସେ ଦାନା ବନ୍ଧାକୋବି ଦେବା କଥା ନୁହଁ, ଅଲଗା ଆଡ଼େ ଦେଇଦେବା କଥା। ଏଭଳି ବିଟ୍ ମଧ୍ୟ ଦେଲେ ସେଠୁ ସିଏ ଆସିଲେ ଆମକୁ କହିଲେ ଏଇଭଳିଆ କଥା, ମୁଁ ସରପଞ୍ଚକୁ ପଚାରିଲି ଏହା ହେଲା କଥା। ଆମେ କହିଲୁ ଯଦି ସରପଞ୍ଚ ଏ କଥା କହୁଛନ୍ତି ଲୋକପ୍ରତିନିଧି ହେଇକି, ତାହେଲେ ଆମର ଦାନା ଦେବା ଦରକାର ନାହିଁ, ହେଲା ତାଙ୍କ ଦାନା ତାଙ୍କ ଫେରେଇ ନିଅନ୍ତୁ। ଆମର 6 ବସ୍ତା 7 ବସ୍ତା 5 ବସ୍ତା ଏ ଦାନା ନେଇକି ଆମେ କ'ଣ କରିବୁ? ଆମର ଯେତିକି ପ୍ରାପ୍ୟ ଆମେ ସେତିକି ନେବାକୁ ଚାହୁଁଛୁ। ଆଉ ଏଇ ସମୟର 5 ମିନିଟ୍ ଭିତରେ ତାଙ୍କର କର୍ମୀ ଆସିକି ଟ୍ରାକ୍ଟର ଲଗାଇଲେ ଏବଂ 2 ଜଣ
ସାଙ୍ଗେ ସାଙ୍ଗେ ଗାଡ଼ିରେ ଲୋଡ୍ କଲେ ଆଣିଥିବା ଦାନା ସାତଟି ସାଙ୍ଗେ ସାଙ୍ଗେ ଫେରସ୍ତ କରି ନେଇଗଲେ ପଞ୍ଚାୟତ ମଝିପଡ଼ା ଓ ବନମାଳିପୁର ଗ୍ରାମର ଦୁଃଖ କିଏ ବୁଝୁଛି ତାହା ଏବେ ଦେଖିବାକୁ ବାକି ରହିଲା। ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।